ବନ୍ୟା ବିଭୀଷିକା ଜଳମଗ୍ନ ପୁରା ଅଞ୍ଚଳ ବେକେ ପାଣିରେ ଜୀବନ ଲାଗିଛି ବାଜିରେ ଆଉ ଏଠି ବୁଢ଼ୀମାର ଅବସ୍ଥା ଆପଣଙ୍କ ସାମ୍ନାରେ ବଞ୍ଚିବାକୁ ଚାଲିଛି ଜୋରଦାର ସଂଘର୍ଷ କାହାକୁ ଉଦ୍ଧାର କରାଯାଉଛି ତ କିଏ ନିଜେ ବଞ୍ଚିବା ପାଇଁ କିଛି ଖାଇବ ବୋଲି ଜରି ଅଖାରେ ବାନ୍ଧି ସଞ୍ଚୟକୁ ରଖିଥିବା କିଛି ଖାଦ୍ୟ ବୋହି ନେଉଛି ଛାତ ଯାଏଁ ପାଣି ଲାଗିଛି ବନ୍ୟା ବିଭୀଷିକାର ଏ ଦୃଶ୍ୟ ଛାତି ଥରାଇ ଦେଉଛି ଏ ହେଉଛି କଟକ ଗତିରାଉତ ପାଟଣାର ଦୃଶ୍ୟ ଏକ ଆବାସିକ ସ୍କୁଲରେ ବନ୍ୟା ପାଣିରେ ଫସିଥିବା 600 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ଟିମ୍ ସେହିପରି ଏ ବୁଢ଼ୀ ମାଆକୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀ ସେହିପରି ଆଣ୍ଠୁଏ ପାଣିରେ ଗାଈ ବାଛୁରୀଙ୍କୁ କାଖେଇ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଲୋକେ ଘରେ ପାଣି ପଶିବା ପରେ କିଏ ବନ୍ୟା ଆଶ୍ରୟସ୍ଥଳୀ ତ କିଏ ନିଜ ଯୋଗାଡ଼ରେ ସେହି ପାଣି ଘେରରେ ହିଁ ରହୁଛନ୍ତି ଥଇଥାନ ହୋଇନି ଓଳିଏ ଖାଇଲେ ଦିଓଳି ଉପାସ ରହୁଛନ୍ତି ରହିବା ଖାଇବା ସ୍ଥାନ ଠିକ୍ ହୋଇନଥିବା ବେଳେ ଆସୁଛି ଆଉ ଏକ ଲଘୁଚାପ ଆସନ୍ତା 19 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ଏହା ପ୍ରଭାବରେ 18 ତାରିଖଠାରୁ ପୁଣି ଆରମ୍ଭ ହେବ ବର୍ଷା 18 ତାରିଖରେ ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେଥିପାଇଁ 19 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍